ଚଳିତ ବର୍ଷ 2021-22 ପାଇଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଭିଲ୍ କୋର୍ଟ ବାର୍ ହଲ୍ ପରିସରରେ ଅନୁଷ୍ଠିତ ନିର୍ବାଚନରେ ସଂଘର ମୋଟ 399 ସଭ୍ୟସଭ୍ୟା ଅଂଶଗ୍ରହଣ କରି ମତଦାନ କରିଥିଲେ। ସଂଘର ସଭାପତି ଭାବରେ ପ୍ରବୀଣ ମିଶ୍ର, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶୁତୋଷ ଷଡ଼ଙ୍ଗୀଙ୍କଠାରୁ 64 ଅଧିକ ଭୋଟ୍ ପାଇ ସଭାପତି ନିର୍ବାଚିତ ହୋଇଥିଲେ। ସେହିପରି ସମ୍ପାଦକ ପଦ ପାଇଁ ଅମର ନାଗ 37 ଭୋଟ୍ ବ୍ୟବଧାନରେ ବାସୁଦେବ ରଥଙ୍କୁ ପରାଜିତ କରି ସମ୍ପାଦକ ପଦ ହାସଲ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ଅରବିନ୍ଦ ପୂଜାରୀ ପରିଚାଳନା କରିଥିଲେ। ମୁଁ ଅସିତ କୁମାର ଷଡ଼ଙ୍ଗୀ, ବଲାଙ୍ଗୀର ବାର୍ ଆସୋସିଏସନ୍ର ଗୋଟେ ମେମ୍ବର। ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ର ଇଲେକ୍ସନ୍ ଥିଲା, ସେଥିରେ ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଲାଗି କଣ୍ଟେଷ୍ଟ କରିଥିଲି, ଆଉ ସେଥିରେ ମୁଁ କୃତକାର୍ଯ୍ୟ ହୋଇଛେ। ଆଉ ବି ଆମର ଗୁଡ଼ାଏ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ସେଥିରେ ସିଲେକ୍ସନ୍ ଇଲେକ୍ଟେଡ଼ ହେଇଛନ୍, ଆଉ ମୁଁ ବି ସେଥିରୁ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ହେଇକରି ଇଲେକ୍ଟେଡ଼। ଆମ ନାଁ ଅମର ନାଗ, ନବନିର୍ବାଚିତ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସମ୍ପାଦକ। ଓଡ଼ିଶା ସାରା ଆଜି ନିର୍ବାଚନ ହୋଇଥିଲା। ବାର୍ କାଉନସିଲ୍ର ନିର୍ଦ୍ଦେଶ ଅନୁସାରେ ଓକିଲ ସଂଘର ଇଲେକ୍ସନ୍ ଥିଲା, ଆଉ ସେଥିରେ ଆମେ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛୁ। ସେଥିଲାଗି ବିଶେଷ କରି ବଲାଙ୍ଗୀର ବାର୍ ଆସୋସିଏସନ୍ର ସମସ୍ତ ସଭ୍ୟଙ୍କୁ ବିଶେଷ ଧନ୍ୟବାଦ ଦିଆଯାଉଛି, ଆଉ ତାଙ୍କର ୱେଲ୍ଫେୟାର୍ ଲାଗି ବିଶେଷ ଚିନ୍ତା କରାଯିବା। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।